ଆଜି ଆସନ୍ତୁ ଶୁଣିବା ଭାଇ ଭଉଣୀର ଅତୁଟ ବନ୍ଧନ। ସତ୍ୟ ଯୁଗରୁ କିଏ କାହା ହାତରେ ରାକ୍ଷୀ ବାନ୍ଧିଥିଲା ନିଜସ୍ୱ ରଚନାରୁ ଗୀତ ମାଧ୍ୟମରେ ଆପଣଙ୍କୁ ମୁଁ ଶ୍ରବଣ କରାଇବି। ନିଜସ୍ୱ ରଚନା ଆସନ୍ତୁ ଶ୍ରବଣ କରିବା। ଚନ୍ଦ୍ରମା ହସଇ ପୂର୍ଣ୍ଣମୀ ରାତ୍ରି ଆସିଲେ ଯେହ୍ନେ, ଭଉଣୀ ହସଇ ଶ୍ରାବଣ ପୂର୍ଣ୍ଣିମା ରଖି ମନେ। ଶ୍ରାବଣ ପୂର୍ଣ୍ଣମୀ ଅଟଇ ରକ୍ଷା ବନ୍ଧନ ପୁଣି, ଭାଇର ପଥକୁ ଚାହିଁ ଥାଏ ସଦା ଭଉଣୀ। ଭାଇ ଭଗ୍ନୀ ରକ୍ଷା କବଚ ସତ୍ୟ ଯୁଗରୁ ଅଛି, ଯୁଗେ ଯୁଗେ ଭାଇ ଭଗ୍ନୀର ମାନ ରଖି ଯାଇଛି। ସତ୍ୟ ଯୁଗେ ରକ୍ଷା ବନ୍ଧନ କେହୁ କାହାତେ କଲା, ଭଗବାନ କହେ ସୁଜନେ ଶୁଣ ଠିକରେ ଭଲା। ଯେତେବେଳେ ହରି ବଳିକୁ ଚାପି ଦେଲେ ପାତାଳ, ଶ୍ରୀହରି ମନରେ ବିଚାରେ ରକ୍ଷକ ମୁଁ ତାହାର। ବଳି ପରି ଭକ୍ତ ଦୁଆରେ ନିଶ୍ଚେ ହେବି ଦୁଆରୀ, ଧନ ଐଶ୍ୱର୍ଯ୍ୟ ଓ ବୈଭବ ଜଗିଥିବି ତାହାରି। ସେହିପରି ହରି କରିଲେ କାର୍ଯ୍ୟ ବିତିଲା ଦିନ, ଶ୍ରୀହରି ବିହୁନେ ବୈକୁଣ୍ଠପୁର ହେଲା ଶ୍ରୀହୀନ। ନାରାୟଣ ବିନା ଲକ୍ଷ୍ମୀଙ୍କ ଚିତ୍ତ ନୋହିଲା ସ୍ଥିର, ତ୍ରିପୁର ଭ୍ରମଣ କରିଣ ସେହୁ ହେଲେ ଅସ୍ଥିର। ବ୍ରହ୍ମାଙ୍କୁ ଯାଇଣ ପୁଛନ୍ତି ପିତାମହ ବୋଲନ୍ତି, ପ୍ରଭୁ ବଳି ଦ୍ୱାରେ ଯାଇଣ ଦ୍ୱାରୀ ସାଜି ଅଛନ୍ତି। ପାତାଳପୁରକୁ ସୁରକ୍ଷା ପ୍ରଭୁ କରନ୍ତି ନିଜେ, ଦ୍ୱାରପାଳ ରୂପ ଧରିଣ ସେହୁଛନ୍ତି ମଉଜେ। ଲକ୍ଷ୍ମୀଙ୍କ ଆଗରେ ସେବେ ଦହପତି ଭାସିଲେ ଗିର, ସେଠା ବରୁ ଚଳି ଗଲେଟି ଲକ୍ଷ୍ମୀ ପାତାଳପୁର। ବଳିରାଜ ସଭା ମଧ୍ୟରେ ଲକ୍ଷ୍ମୀ ହେଲେ ସମ୍ଭୂତ, ସେହି ଦିନ ଥିଲା ଶ୍ରାବଣ ମାସ ପୂର୍ଣ୍ଣମୀ ଶେତ। କଥୋପକଥନେ ବଳିକୁ ଭ୍ରାତୃ ସମ୍ମାନ ଦେଲେ, ଧର୍ମ ଭଗ୍ନୀ ବୋଲି ବିଚାର ମନେ ରାଜନ ହେଳେ। ତତକ୍ଷଣି ମାତା କାନିରୁ ଖଣ୍ଡେ ଚିରି ପଣତ, ବଳି ହସ୍ତେ ବାନ୍ଧି ଦେଲେଟି ସେହୁ ରକ୍ଷାର ସୂତ୍ର। ଏ କଥାକୁ ବଳି ମହାତ୍ମା ଦେଖି କରିଲେ ମାନ୍ୟ, ରାଜ ଉଆସରେ ବସିଣ ଦୁହେଁ କଲେ ଭୋଜନ। ଭୋଜନ ସାରିଣ ଶ୍ରୀ ମହାଲକ୍ଷ୍ମୀ ହେଲେ ବିରସ, ବଳି ବୋଲୁଛନ୍ତି ଭାଇର ଘରେ ନୁହୁଁ କି ତୋଷ। କି ଦୁଃଖ ଅଛି ରେ ଭଗିନୀ ମୋର କୁହ ସକଳ, ତୋ ମନସ୍କାମନା ପୂରଣ କରିବି ମୁସଳ। ଏସନ ଶୁଣିଣ ବଳିର ମୁଖୁ ଲକ୍ଷ୍ମୀ ଉଠିଲେ, ମୋ ପତି ଦେବଙ୍କୁ ମୋ ହାତେ ଆଣି ଦେବୁଟି ଭଲେ। ଏହା ଶୁଣି ମୃଦୁ ହାସ୍ୟରେ ବଳି ଭାସିଲେ ଗିର, କିଏ ସେ ତୋ ପତି କେବଣ ଠାରେ ଅଛି ସେ ଚୋର। ମନରୁ ସଂଶୟ ତେଜଲୋ ଭଗ୍ନୀ ନକର ମାନ, ଖୋଜି ଆଣି ଦେବି ତୋହର ପତି ସତ୍ୟ ବଚନ। ସତ୍ୟ ବଚନକୁ ଶୁଣିଣ ଲକ୍ଷ୍ମୀ ସ୍ୱରୂପ ଧରି, ବୋଲନ୍ତି ଭାଇରେ ମୋ ପତି ଦେବ ତୋହର ଦ୍ୱାରୀ। ବ୍ରହ୍ମାଣ୍ଡ କରତା ଅଟନ୍ତି ସେହି ତୋ ଦ୍ୱାରପାଳ, ତତକ୍ଷଣି ଆଣି ଦିଅ ତୁ ମୋତେ ମୋ କାମ ପାଳ। ଭକ୍ତ ଭାବ ଧରି ଲକ୍ଷ୍ମୀଙ୍କ ପାଦେ ପଡ଼ିଲା ଲୋଟି, ଶ୍ରୀପୟର ଧୂଳି ମଥାରେ ବୋଳେ ବଳି ସାଉଁଟି। ଜଗତର ପିତା ଜଗତ ମାତା ମୋ ପୁରେ ଥାଇ, ନ ଜାଣିଲି ଆଜ ପର୍ଯ୍ୟନ୍ତ ବଳି କାନ୍ଦି ଭାସଇ। ବ୍ରହ୍ମାଣ୍ଡ କରତା ହୋଇଣ ମୋର ହେଲେ ସେବକ,
ଯୁଗେ ଯୁଗେ ଏହି କଥାକୁ ନିନ୍ଦା କରିବେ ଲୋକ। ତତକ୍ଷଣେ ମାତା ଲୋତକ ପୋଛି ଦେଲେ ନୟନୁ। ଭାଇ ଭଗ୍ନୀ ପ୍ରେମ ଅତୁଟ ହେବ ନଜୀବ ମନୁ। ଜଗତ ଜନନୀ ବୋଲନ୍ତି ବାଣୀ ଏ କଥା ରହୁ। ତୋ ପୁରକୁ ରକ୍ଷା କରିବେ ସଦା ଶ୍ରୀ ମହାବାହୁ। ଧନ ଜନ ଐଶ୍ୱର୍ଯ୍ୟରେ ମୋତେ ଦେଖିବୁ ତୁହି। ତୋ ପୁରରେ ସଦା ବିରାଜିଥିବି ଭଗିନୀ ହୋଇ। ଯୁଗେ ଯୁଗେ ଏହି ରକ୍ଷାର ସୂତ୍ର ହେବ ପ୍ରଚାର। ଶ୍ରାବଣ ପୂର୍ଣ୍ଣମୀ ଦିନରେ ସୂତ୍ର ହେବ ବ୍ୟବହାର। ଲକ୍ଷ୍ମୀ ନାରାୟଣ ଏକତ୍ର କଲା ବଳି ରାଜନ। ମାନ ସମ୍ମାନରେ ତାହାଙ୍କୁ ବିଦା କଲା ବହନ। ସେହି ଦିନୁ ରକ୍ଷା ସୂତ୍ରର ଗାଥା ପ୍ରଚାର ହେଲା। ବଳି ବାମନଙ୍କୁ ଧ୍ୟାଇଣ ଭଗବାନ କହିଲା। ଚାରି ଯୁଗେ ରକ୍ଷା ବନ୍ଧନ ଗାଥା ବହୁ ଅଛଇ। ଭାଇ ଭଗିନୀର ଅତୁଟ ସୂତ୍ର ଛିଡ଼ି ନ ଯାଇ। ସୂତ୍ର ନୁହେଁ ସେ ତ ପବିତ୍ର ଝିଅ ପ୍ରେମରେ ଥାଇ। ଭାଇ ଭଗିନୀର ମଧ୍ୟରେ ଗଣ୍ଠି ନ ପଡ଼େ ସେହି। ଏହା ଦେଖି ବନ୍ଧ ଭଗିନୀ ଭାଇ ସଦା ସର୍ବଦା। ଏହି କିଏ ବନ୍ଧା ଭଗିନୀ ଭାଇ ସଦା ସର୍ବଦା। କହେ ଭଗବାନ ଅତୁଟ ରହେ ନ ଆସେ ବାଧା। ଏହି କିଏ ବନ୍ଧା ଭଗିନୀ ଭାଇ ସଦା ସର୍ବଦା। କହେ ଭଗବାନ ଅତୁଟ ରହେ ନ ଆସେ ବାଧା। ଯଦି এই ଗୀତଟି ଭଲ ଲାଗେ ନିଶ୍ଚିତ ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିଦେବେ। ଆଉ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଫଲୋ କରିଦେବେ। ଜୟ ଜଗନ୍ନାଥ। ଏମିତି ଉତ୍ସାହ ଜାଗ୍ରତ କରିଥାନ୍ତେ ଏମିତି ଆପଣଙ୍କ ସମ୍ମୁଖରେ ମୁଁ ଏମିତି ଗୀତ ଗୋଟେ ପ୍ରସ୍ତୁତ କରିଥିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।